যদি আপনার শুধুপাশে তাহলে ভাল করে দয়া করে দেখুন হুচিন্ডা উপখন্ডে আমি বহু দিন হল বসিছু দিদিন আপনার চালিশ ঘন্টা এনএচ বন্ধ হা সেটা বিজেপি বা কিছু কংগ্রেস বা লাগি চাষি সংগঠন সববে সরকার চাষি সমস্যা আমি লড়ুচু তো কোশি আজ পর্যন্ত সলভ হই পুনা নিশ্চিত ভাবে ইয়ে চিন্তার বিষয় যে পিঙ্কুবাবু যে কথা উঠেলে আমার চাষীন্ ঝাড়বুহা পরিশ্রম সে অমল করুক নির্দিষ্ট মূল্যের কিশ্রুতি সরকার মানে উভয় কেন্দ্র সরকার ও রাজ্য সরকার দিয়েছেন কেন্দ্র সরকার গোটি মূল্য নির্ধারণ করুক ସର୍ବନିମ୍ନ ସହାୟକ ମୂଲ୍ୟ ହେଲା ଏତିକି ଏଥିପାଇଁ ଅର୍ଥ ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ କରାଉଛନ୍ତି ସେଥିପାଇଁ ମଣ୍ଡି ବ୍ୟବସ୍ଥା ହେଇଛି ଚାଷୀ ତାର ଧାନକୁ ଆଣିକି ଆସିବ ଆଉ ମଣ୍ଡିରେ ଉପଯୁକ୍ତ ମୂଲ୍ୟରେ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକିବ ଯେଉଁ କଥା କୁଚିଣ୍ଡାର ଚାଷୀମାନେ ଅଭିଯୋଗ କରୁଛନ୍ତି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଚାଷୀମାନେ ଟ୍ରାକ୍ଟରରେ ଧାନ ଆଣିକି ଦିନ ଦିନ ରାତିଦିନ ଅନିଦ୍ରା ହୋଇକି ଅପେକ୍ଷା କରିକି ରହୁଛନ୍ତି ମିଲରମାନେ ଠିକ୍ ସମୟରେ ଆସୁନାହାନ୍ତି ଧାନ କିଣୁନାହାନ୍ତି ଚାଷୀମାନଙ୍କୁ ତାଙ୍କର ଉପଯୁକ୍ତ ମୂଲ୍ୟ ମିଳୁନାହିଁ ଯଦି ଚାଷୀମାନେ ଆମର ଅନ୍ନଦାତା ଯଦି ଚାଷୀମାନଙ୍କ ଯୋଗୁଁ ଆମ ଅର୍ଥନୀତି ସମୃଦ୍ଧ ହେଉଛି ବୋଲି ସମସ୍ତେ କହୁଛନ୍ତି যদি সর্বনিম্ন সহায়ক মূল্যের ধান পাই। অর্থর ব্যবস্থা হয়েছে সরকার আকু সু পরিচালনা করি মিলর আউ এই যে ক্রয় ব্যবস্থা কু নিয়োজিত করে পু না তাহলে আমার চাষী সহিত ঘোর অন্যায় হচ্ছে এ অন্যায় নচিত চাষী ଉଚିତ ମୂଲ୍ୟରେ ସେମାନଙ୍କର ଧାନକୁ କିଣା ଯିବାର ଆବଶ୍ୟକତା ରହିଛି ଗୋଟିଏ କଥା ବୁଝାପଡ଼ୁନି ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ମଣ୍ଡିମାନଙ୍କର ଅବ୍ୟବସ୍ଥା କାରଣରୁ ଚାଷୀମାନେ ଦିନ ଦିନ ଧରିକି ପ୍ରତିବାଦ କରୁଛନ୍ତି ସେ ସମବାୟ ବିଭାଗ ହେଉ ଖାଉଟି କଲ୍ୟାଣ ବିଭାଗ ହେଉ ଯେଉଁମାନେ ଧାନ କିଣାର ଦାୟିତ୍ୱ ନେଇଛନ୍ତି ଯୋଗାଣ ବିଭାଗ ଯଦି ଏହାକୁ ସୁଚାରୁ ରୂପରେ ପାଳନ ନ କରିପାରିବେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆଉ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଏ ପ୍ରସଙ୍ଗକୁ ଉଠାଇବା ଅତୀତରେ ଆମେ ଅନେକ ମଣ୍ଡିରୁ ଏ ପ୍ରସଙ୍ଗକୁ ଉଠାଇଛୁ କୁଚିଣ୍ଡା ଧାନ ମଣ୍ଡିରୁ ମଧ୍ୟ ଏ ପ୍ରସଙ୍ଗ ଉଠାଇଛୁ ଆଗାମୀ ଦିନରେ ଏ ପ୍ରସଙ୍ଗକୁ ଆହୁରି ଉଠାଇବାର ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ